ସାର୍ ମୋର ନାଁ ହେଉଛି ପଗୁଣୁ ବଦ୍ରା ସାର୍। ମୋର ବାପା ଆଉ ଭାଇ ଦୁଇ ଜଣଙ୍କୁ ଚଟାଣ୍ଡିର ପୂର୍ଣ୍ଣ ଜଣଙ୍କ ନାଁର ଅଛନ୍ତି, ତାଙ୍କେ ଜଣଙ୍କ ନାଁ ଏକା ଜାଣିଛି ସାର୍। ତାଙ୍କେ ତିନି ଭାଇ ଅଛନ୍ତି, ଜଣେ ବାପା, ଚାରି ଜଣ ମିଶିକିନା ସାର୍ ମୋର ବାପା ଆଉ ଭାଇକୁ ଭାଇ ଦୁଇ ଜଣଙ୍କୁ ସାର୍ କାତିରେ ମାରିଛନ୍ତି ସାର୍ ଡାଇରେକ୍ଟଲି, କିଛି ନ ପଚାରିକିନା ସାର୍। କ'ଣ ପାଇଁ ମାରିଲା ସାର୍? କାହିଁକିନା ସାର୍ ଗଣେଶ ଦେଖିବା ପାଇଁ ଆସିଥିଲେ, ପୁଣି ସାର୍ ଭାଇକୁ କହିଲା ତୁ ସେମିତି କେମିତି ବାଇକ୍ ଚଲାଉଛୁ, ତୋତେ ମୋର ନେ ମାରିବି ବୋଲିକିନା କହିଲା ପୁଣି ସାର୍। ଆରେ ତାପରେ ବାପା ଆଉ ଦୁଇ ଜଣ ତିନି ଜଣ ଭାଇ ଆସି ତାକୁ ବୁଝେଇଲା ବୋଲେ ସାର୍ ଡାଇରେକ୍ଟ ସେ କିଛି ନ ଶୁଣିକିନା କାତିରେ ଡାଇରେକ୍ଟ ଆଟାକ୍ କରୁଛି ସାର୍ ମୋର ବାପାକୁ ଆଉ ଭାଇ ଦୁଇ ଜଣକୁ। ଭାଇକୁ ମାରିଛି ଏଠି ସାର୍, ଆଉ ଜଣ ବାଇକ୍ ସାଣ ବାଇକ୍ ମାରିଛି, ହାତ କାଟି ଦେଇଛି ସାର୍। ଆରେ ବାପାକୁ ପୁରା କେମିତି ମାରିଦେଇଛି ସାର୍, ଏଠି ଏଠି କାତିରେ ମାରିଦେଇଛି ସାର୍। ବର୍ତ୍ତମାନ କେଉଁଠି ଅଛନ୍ତି ମାନେ ସାର୍? ଅଛନ୍ତି ସାର୍ ବାବା ହେଉଛି ନବରଙ୍ଗପୁର ହସ୍ପିଟାଲରେ। ପୋଲିସ କହିଲେ ସାର୍ ଏ ସିଟି ଅପରେସନ୍ କରାହବ, ମର୍ଡ଼ର କେସ୍ ଦିଆ ହବ ବୋଲିକିନା ସାର୍। ଆଉ ମୋର ଭାଇ ଜଣେ ଅଛନ୍ତି ସାର୍ କୋରାପୁଟରେ, ତାଙ୍କେ ଆଡ଼ମିଟ୍ କରାହେଇଛି ସାର୍, ସିରିୟସ୍ ହେଇଛି। ଆଉ ଜଣେ ଭାଇକୁ ନବରଙ୍ଗପୁର ନିଆ ହେଇଥିଲା ସାର୍। ସାର୍ ଯେତିକି ଜଣ ମାରିଛନ୍ତି ସାର୍, ମୋର ବାପା ଭାଇ ଜଣ ଭାଇମାନଙ୍କୁ, ତାଙ୍କମାନଙ୍କୁ ସମସ୍ତଙ୍କୁ ସେମିତି ପାଚି ଦିଆ ଦେଉ, ନହେଲେ ନିଆଁରେ ଜଳା ଦେଉ, ସେମିତି ମରା ଦେଉ ସାର୍। ସୋମନାଥ ହେଲେ କ'ଣ ହେଲା, କିଏ ମାରିଲା ତମକୁ, କେତେବେଳେ ମାରିଲା, କ'ଣ ପାଇଁ ମାରିଲା? ଘଣ୍ଟା ଦେବେନି ମାରିଲା ଆଜ୍ଞା, ବୋଲେ ବାଇକ୍ ଛନେ ଆସିଥିଲୁ, ସେ ବିଲ ତାର ଆଉଭର ଡିଭର ନା ମାରିଲା ଲାଗି ତାର ସତନା ଟିକେ ଲାଇଟ୍ ଗଲା, ସେମିତି ବେଲ ବୁଝାଇଲୁ ଆମ ବଡ଼ ଭାଇ, ମୋର ଭଡ଼ୁ ଆସିଥିଲା, ସବୁ ବୁଝାଇଲୁ, ନେଇ ବୁଝିକରି ନା ବୁଝିକରି ମାରିଦେଲା ସବୁ ସବୁ ଧରି ବାହାରିଲା ତିନ ଭାଇ, ସବୁ ତିନି ଭାଇ ଧରି ବାହାର ମାରି ମାରି ଆସିଲେ। କାହା କାହାକୁ ମାରିଲେ? ମୋର ବଡ଼ ଭାଇ ଆରି ମୋର ଭଡ଼ୁ ଆର ମୋତେ ମାରିଛି ମୁଁ। ଗୋଟେ ମରି ଯାଇଛି ମୋର ବଡ଼ ବାପା ବଡ଼ୁ, ଆଉ ଗୋଟେ ଆମର ବଡ଼ ଭାଇ କୋରାପୁଟରେ ଅଛି। ଗଣ୍ଡଗୋଳ କ'ଣ ପାଇଁ? ଟିକେ ଲାଇଟ୍ ଗଲା ଫୋନ ଆଜ୍ଞା ଗଲା, ସେଟା ପାଇଁ ମୋରନେ ମାରିଦେବି ମା ଘେଉନ୍, ତୋର ଲାଇସେନ୍ସ ବାରବର କାଇଟା ବାରବର ବୋଲେ ଏମିତି ବୋଲେ। ଆରେ ବୁଝାଇଲୁ ଆମ ଚାର ଭାଇ ଯାଅ, ଏତିକି ଭାଇ ନା ବୁଝିକିନା ଛକୁ ଧରିକି ମାରିଦେଲେ। ହଁ ଆମେ ଏଇଟା ମୁଁ ଆସିଛି ଏବେ ଦେଖୁଛି, ଏବେ ତ ସିଚୁଏସନ୍ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି। ଆମର ତେନ୍ତିଲିଗୁଡ଼ାର ଯେଉଁଟାକି ତିନି ଜଣଙ୍କ ଭିତରୁ ଆମର ଜଣେ ତାଙ୍କର ଡେଥ୍ ହୋଇଯାଇଛି ଇଏ ହତ୍ୟାକାଣ୍ଡରେ, ଆଉ ଦୁଇ ଜଣ ହସ୍ପିଟାଲାଇଜ୍ଛନ୍ତି ଇଞ୍ଜୁରୀ ହୋଇକି। ଆଉ ମୁଖ୍ୟ ଅଭିଯୁକ୍ତ ଯେଉଁଟାକି ଆମର ଚଟାହାଣ୍ଡିର, ସେ ଫେରାର ଅଛି, ଆଉ ତାଙ୍କର ଆଉ ଦୁଇ ଜଣଙ୍କୁ ଆମେ ଥାନାରେ ମାନେ କୋଡ଼ିଙ୍ଗା ଥାନାରେ ଆମେ ତାଙ୍କୁ ଅଟକ ରଖିଛୁ, ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଆମେ ବହୁତ ପୋଲିସ ମାନେ ପ୍ରଶାସନ ଆମେ ମିଶିକି ମାନେ ବହୁତ ଜଲ୍ଦି ତାକୁ ଧରିବୁ। ହଁ ନା ଏବେ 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 ସିଚୁଏସନ୍ କଣ୍ଟ୍ରୋଲ ଅଛି, ଆମେ ଯେଉଁଟାକି ଭିକ୍ଟିମ୍ର ଫ୍ୟାମିଲିମାନଙ୍କୁ ଏବେ ଆମେ କନ୍ଭିନ୍ସ କରିଛୁ, ତାଙ୍କୁ ଯାହା ସରକାରୀ ସୁବିଧା ସୁଯୋଗ ମିଳିବ ତାଙ୍କୁ ଆମେ ସେଇଟା ଦେବା ପାଇଁ ଚେଷ୍ଟା କରିବୁ। ଆଉ ଏବେ କିଛି ସେମିତି କିଛି ନାହିଁ, ଏବେ ସବୁ ଠିକ୍ଠାକ୍ ଅଛି। ଡେଡ୍ ବଡ଼ିଟା ଆସିଲେ ପୋଷ୍ଟମର୍ଟମ୍ ହୋଇସାରିଲା ପରେ ତାକୁ ଡିସ୍ପୋଜ୍ କରିବା ପାଇଁ ଆମେ ଏଠି ଅଛୁ, ପୋଲିସ ଆଉ ମୁଁ ଅଛି, ଆଉ ଆମେ ତାକୁ ମାନେ ଠିକ୍ ଭାବରେ ଇଏ କରିବା ପାଇଁ, ଇସ୍ୟୁଟାକୁ ସଲ୍ଭ କରିବା ପାଇଁ ଆମେ ଏଠି ଅଛୁ।